ହ୍ୟାଲୋ ହାଇ ନମସ୍କାର। ଆସନ୍ତୁ ଆମେ ଆଜି ବନେଇବା ଲଙ୍କା ତଡ଼କା। ପ୍ରଥମେ କଡ଼େଇଟିକୁ ଗରମ କରିବେ, ତାପରେ କିଛି ସୋରିଷ ତେଲକୁ ଦେବେ। ଲଙ୍କା ଦୁଇଟା କଟା ହେଇଥିବା ଦୁଇଟା ଲଙ୍କାକୁ ପକାଇ ଭାଜିବେ। ତାପରେ ଏପଟେ କାଟି ରଖିଥିବେ ପିଆଜ, ରସୁଣ, ଅଦା ଆଉ ଟମାଟୋ। ରସୁଣ ଛେଚା କିଛି ଆଗ ପକାଇବେ। ରସୁଣ ଟିକେ ନାଲି ପଡ଼ି ଆସିଲା ପରେ ଅଦାକୁ ପକାଇବେ। ଦେଖନ୍ତୁ, ମୋ ସ୍ୱାମୀ କେତେ ସୁନ୍ଦର ଭାବରେ ରୋଷେଇଟିକୁ ମୋ ପାଇଁ କରିଛନ୍ତି। ଦେଖନ୍ତୁ, ଅଦାକୁ ପକାଇଲେ। ତାପରେ ତାକୁ ଭାଜି ଚାଲିଛନ୍ତି, ଭାଜି ଚାଲିଛନ୍ତି, ତା ଅବସ୍ଥା ଖରାପ କରିଦେଇଛନ୍ତି। ତାପରେ ପିଆଜ ପକାଇଲେ। ଦେଖନ୍ତୁ, ଆଜି ନୂଆ ଷ୍ଟାଇଲର ତଡ଼କା ଆମ ଘରେ ଆଜି ବନୁଛି, ତାର ନାଁ ହେଲା ଲଙ୍କା ତଡ଼କା। ପିଆଜ ପକାଇ ଭାଜିଲେ, ତାପରେ ଟମାଟୋ ପକାଇଲେ। ତାପରେ ଲୁଣ, ହଳଦୀ ଥୋଇଛନ୍ତି। ହଳଦୀ 2 ଚାମଚ, ଲୁଣ 2 ଚାମଚ। ତାପରେ ଟିକେ ପାଣି ଦେଲେ, ମସଲା ଲାଗିଯିବା ପାଇଁ ପାଣି ଆକ୍ଚୁଆଲି ଆପଣ ୟୁଜ୍ କରିପାରିବେ। ଟିକେ ପାଣି ଦେଲେ ସିଏ। ତାପରେ ଲଙ୍କା ଗୁଣ୍ଡ, ତାପରେ ଏଇଟା ଧନିଆ ଗୁଣ୍ଡ। ଧନିଆ ପକାଇ ସାରିବା ପରେ ମସଲାକୁ ମିକ୍ସ କରି ପିଠା ଖଡ଼ିକାରେ ଘାଣ୍ଟି ଚାଲିଛନ୍ତି, ଘାଣ୍ଟି ଚାଲିଛନ୍ତି। ତାପରେ କରି ପାଉଡ଼ର ପକାଇଲେ। ନେକ୍ସଟ ପୁଣି ଆଉଥରେ ପାଣି ଦେଲେ। ମସଲା ସବୁ ସିଝି ଆସିଲାଣି ଦେଖନ୍ତୁ। ତାପରେ ଗରମ ମସଲା। ଦେଖନ୍ତୁ, ସେ କେତେ କମ୍ ମସଲା ୟୁଜ୍ କରୁଛନ୍ତି, କାରଣ ମସଲା କମ୍ ଖାଇଲେ ଦେହ ସୁସ୍ଥ ରହିବ। ତାପରେ ଚିକେନ୍ ମସଲା ପକାଇଲେ। ତାପରେ ଏପଟେ ସିଝେଇକି ରଖିଛନ୍ତି। ଦେଖନ୍ତୁ, ଆଳୁ ଏବଂ ତଡ଼କାକୁ ପ୍ରେସରରେ ସିଟି ଦେଇ ଦେଇଛନ୍ତି। ଦେଖାଉଛନ୍ତି ଚାମଚରେ କେତେ ସୁନ୍ଦର ଭାବରେ ସେ ହେଇଯାଇଛି, ସିଝି ଯାଇଛି। ଏପଟେ ମସଲା ବି ପ୍ରସ୍ତୁତ। ତାକୁ ଢାଳିଦେଲେ ଆଣିକି ମସଲା ଦେହରେ। ଦେଖନ୍ତୁ, ଘଣ୍ଟା ଘଣ୍ଟି କୁଚ୍ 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 କରି ଘାଣ୍ଟି ଦେଲେ। ଯଦି ସୁନ୍ଦର ଦେଖାଯାଉଛି ଆମର ତଡ଼କାଟି। ଏକ ସୁଗାର ପେସେଣ୍ଟ ସମସ୍ତେ ଖାଇପାରିବେ। ବହୁତ ହେଲ୍ଦି, ବହୁତ ଟେଷ୍ଟି ବି ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି, ଭାତ ସବୁଥିରେ ଖାଇପାରିବେ।